ସେଇ ଯୋଉ କାରୁଣ୍ୟ କଥା କହୁଥିଲେ ସେଇ କାରୁଣ୍ୟଟା କଣ ମନରେ ଆଣିକି ପ୍ରକୃତରେ ଏମିତି ଭାବନା ଆଣିକି ଦିଏ ସେ ବେଳେବେଳେ ଈଶ୍ୱରଙ୍କୁ ବା ଭଗବାନଙ୍କ ପ୍ରତି ବିମୁଖ ହେଇଯାଏ କିନ୍ତୁ ଆପଣ ଦେଖନ୍ତୁ ସେଇଟା ଯଦି ଆପଣ ଷ୍ଟଡି କରିବେ ମାନେ ଭଲ ଭାବରେ ତାକୁ ଆନାଲାଇଜ୍ କରିବେ ବିଶ୍ଳେଷଣ କରିବେ ବଞ୍ଚିତ କରି କେଉଁ ଯଶବା ଉଡ଼ାଇବ ହେ ସବୁ ବଞ୍ଚିତ ଯାହା ଦେଇଥିଲା ସବୁ ତ ଆଉ ଚଢ଼ାଇବ ହେ ବହୁତ ବାଧା ବିଘ୍ନ ଭିତରେ କଳମ ତାଙ୍କର ଚାଲିଛି କଳମ ପଡ଼ି ନିଜେ ଅବଶ୍ୟ ଲେଖିପାରୁନଥିଲେ ବହୁତ ଡାକୁଥିଲେ ସିଏ ଲେଖୁଥିଲେ କିନ୍ତୁ କୌଣସି ଜାଗାରେ ଭଗବାନଙ୍କର ନିନ୍ଦା କରୁଛନ୍ତି ଦେଖିଲେ ତାଙ୍କର ଯେହେତୁ ଜୀବନଶୈଳୀଙ୍କ ଭିତରେ କୌଣସି ଜାଗାରେ ସେ ଈଶ୍ୱରଙ୍କୁ ପୁରା ନିନ୍ଦା କରିଛନ୍ତି ଯେ ତମେ ମୋର ଯାହା ଦେଇଥିଲ ସବୁ ନେଇଗଲ ଆଉ କଣ ଅଛି ଛଡ଼େଇବ କିନ୍ତୁ ସେ ତ ଆତ୍ମହତ୍ୟା କରିନାହାନ୍ତି ଆଜି ଯୁଗରେ ଆପଣ ଯଦି ଦେଖିବେ ପିଲାମାନେ ଅଳ୍ପ ବୟସରେ ବିଭିନ୍ନ କାରଣରେ ଆତ୍ମହତ୍ୟା କରୁଛନ୍ତି ଏମିତିକି ବୟସ୍କ ଲୋକମାନେ ବି ଆତ୍ମହତ୍ୟା କରୁଛନ୍ତି ଜଜେସ୍ ମାନେ ବିଚାରପତି ମାନେ ସେମାନେ ମହାନଦୀକି ଦେଉଛନ୍ତି ମୋ ଘରେ ମୋର ମନେ ଅଛି ଯେ କାଗଜ ଅଛି ମୋ ଯୋଉ ବ୍ରିଜ ଉପରୁ ମହାନଦୀକି ଦେଇ ଏଭଳି ଘଟଣାରେ କାନ୍ତ କବିର ସବୁ ଚାଲିଗଲା ଜମିଦାର ଫ୍ୟାମିଲି ମାନେ ପରିବାର ଏବଂ ସେ ପୁଣି ନାଚୁଆ ମାନେ ନାଟକ ସଙ୍ଗୀତ ସେ ପ୍ରବୀଣ ଥିଲେ ଏବଂ ବୈଷ୍ଣବ ଧର୍ମରେ ଭଗବତୀ ବିଶ୍ୱାସୀ ଥିଲେ କିନ୍ତୁ ଆତ୍ମହତ୍ୟା କରିନଥିଲେ ତେଣୁ କାନ୍ତ କବିଙ୍କ ଜୀବନୀ ଆମକୁ ଗୋଟେ ସାହାରା ଦେବ ଯେ ଯେଉଁମାନେ ନିଜକୁ ବିପନ୍ନ ମନେ କରୁଛନ୍ତି ଅସହାୟ ମନେ କରୁଛନ୍ତି ଯେଉଁମାନେ ଭାବୁଛନ୍ତି ସବୁକିଛି ତାଙ୍କର ସରିଗଲା ପ୍ରକୃତରେ କରିଯାଉନାହାନ୍ତି